ସକାଳୁ ସକାଳୁ ମୁଁ ନୂଆ ଗଛରେ ମୋର ପାଣି ସ୍ପ୍ରେ କଲି। ଆଉ ଏ ଗଛକୁ ଦେଖିକି ମୋ ମନ ଗଲା ଭରି, କାରଣ ଏଇଟା ମୋ ନୂଆ ମନି ପ୍ଲାଣ୍ଟ ଆଣିଛି ଘରକୁ। ମୁଁ ଜାଣିଛି ବହୁତ ମନି ଆସିବ ବୋଲି। ନାଇଁ ସେମିତି କିଛି ନୁହେଁ, ଘରେ ରଖିଲେ ମନି ପ୍ଲାଣ୍ଟ ମନ ହୁଏ ଖୁସି। ଏଠି ମୁଁ ଦେଖିଲି ମୋ ତୁଳସୀ ଗଛ ବହୁତ ସୁନ୍ଦର ହେଇଛି, କାରଣ ମୁଁ ଏଇଟା ଏବେ ନୂଆ ଆଣିଛି। ଘର ଭିତରେ ରୋଷେଇ ଘରେ ଗୋଟେ ଛୋଟ ମନି ପ୍ଲାଣ୍ଟ ରଖିଛି, ସେଟା ମୁଁ ମାଟିରେ ନ ଦେଇ ପାଣିରେ ଦେଇଛି ପୋତି। ତାକୁ ବି ଦେଖିକି ମୋ ମନ ଖୁସି ହେଲା, ଭାବିଲି ଯାଉଛି ଗୋଟେ ଚା ପିଇବି ବୋଲି। ଦିନରେ କିଛି ଖାଇବାର କ୍ଲିପ୍ ନେବା ପାଇଁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ଭାବିଲି ରାତିରେ ଗୋଟେ କିଛି ଭଲରେ କରିବି ବୋଲି। ରାତିରେ ମୋର ଇଚ୍ଛା ହେଲା ପୁରୀ ଖାଇବାକୁ, ପୁରୀ ଆଉ ଛୋଲେ, ତା ସହିତ କ୍ଷୀରି। କ୍ଷୀରି ତ ମୋତେ ଭଲ ଲାଗେ, କିନ୍ତୁ ମୋଠୁ ଅଧିକ ମୋ ସ୍ୱାମୀଙ୍କୁ ବେଶୀ ଭଲ ଲାଗେ। ମୋ ସ୍ୱାମୀଙ୍କ ପାଇଁ ମୁଁ ଦେଲି ତାଙ୍କ ପାଇଁ ତାଙ୍କ ମନପସନ୍ଦ ଖାଇବା ବାଢ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟରେ କହିବେ କେମିତି ଲାଗିଲା।